ଗ ନମ୍ବର ପ୍ରଶ୍ନ ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ ଉତ୍ତର ପିତା ବାଜସ୍ରବା ଅକର୍ମଣ୍ୟ ଓ ରୁଗଣ ଗାଈଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ବିସ୍ମିତ ଓ ମର୍ମାହତ ହେଲେ ନମ୍ବର ପ୍ରଶ୍ନ ନଚିକେତାଙ୍କ ପ୍ରଥମ ବର କଣ ଥିଲା ଉତ୍ତର ନଚିକେତାଙ୍କ ପ୍ରଥମ ବର ଥିଲା ତାଙ୍କର ପିତା ପୁତ୍ରକୁ ହରାଇ ଭୋଗ କରୁଥିବା ସନ୍ତାପକୁ ଦୂର କରିବା ପାଇଁ ଯମକୁ ପ୍ରାର୍ଥନା ଏବଂ ପୂର୍ବପରି ପିତୃସ୍ନେହ ଲାଭ କାମନା ନମ୍ବର ପ୍ରଶ୍ନ ଯମରାଜା କେତେବେଳେ ନଚିକେତାକୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ ଉତ୍ତର ନଚିକେତା ଯମରାଜାଙ୍କୁ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ ପାଇଁ ପ୍ରାର୍ଥନା କରିବାରୁ ସେ ଏଭଳି ବର ନ ଦେଇ ଅନ୍ୟ ବର ପ୍ରାର୍ଥନା କରିବାକୁ ତାକୁ କହିଲେ লেখ ক নম্বিজ্ৰা উপস্থিত অতিথি কি উত্তৰ মহিষ্ৰী বাজশ্ৰবা বিশ পীঠৰে বহু দূৰ দূৰাু আগত মানে আছিল উপস্থিত হৈছিল মহি বাজশ্ৰবা প্ৰফুল্ল মনৰে অভ্যগত অর্চনা করে নিজের ভূমি ধেনু ও সুবর্ণ প্রভৃতি দান করে নম্বর প্রশ্ন নচি কচিতা কেউ কারণ দুঃখিত হেলে উত্তর বিশ্বজিত যজ্ঞর ନିୟମାନୁସାରେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ ବିଧେୟ ମହିର୍ଷି ବାଜଶ୍ରବା କେତେକ ରୁଗଣ ଓ ଜୀନସି ଗାଈ ଦାନ କରୁଥିବା ଲକ୍ଷ୍ୟ କରି ଦୁଃଖ ପ୍ରକାଶ କରିଥିଲେ ପୁନଶ୍ଚ ସମ୍ପତ୍ତି ସ୍ନେହରେ ଅନ୍ଧ ହୋଇ ପୁତ୍ରକୁ ଦାନ ଦେବାରେ ପିତା କୁଣ୍ଠା ପ୍ରକାଶ କରୁଥିବା ଲକ୍ଷ୍ୟ କରି ନାଚିକେତେ ଦୁଃଖିତ ହେଲେ ପିତା ଯଜ୍ଞ ଫଳ ଲାଭରୁ ବଞ୍ଚିତ ହେଲେ ଓ ଯୋଗେ ନିଷ୍ଫଳ ହେବା ସୁନିଶ୍ଚିତ ଜାଣି ନଚିକେତା ଦୁଃଖ ଅନୁଭବ କରିଥିଲେ ଗଣବ ପ୍ରଶ୍ନ ନଚିକେତା ଦ୍ୱିତୀୟ ବରରେ କ'ଣ ପ୍ରାର୍ଥନା କରିଥିଲେ ଉତ୍ତର ନଚିକେତା ତାଙ୍କ ଦ୍ୱିତୀୟ ବରରେ ସଂସାରବାସୀ କିପରି ଦୁଃଖ ଦୁର୍ଦ୍ଦଶା ପାପ ଓ ଶୋକରୁ ମୁକ୍ତିଲାଭ କରିବେ ସେଥିପାଇଁ ଆବଶ୍ୟକ ମନ୍ତ୍ର ଓ ସାଧନା ବିଧି ପ୍ରଦାନ କରିବା ପାଇଁ ପ୍ରାର୍ଥନା କଲେ ଏପରି ଏକ ଜଟିଳ ମନ୍ତ୍ର ସାଧନ କରିବା ପାଇଁ ନଚିକେତା ସମର୍ଥ କି ନା ଦ୍ୱନ୍ଦ୍ୱରେ ପଡ଼ି ମନ୍ତ୍ରଟି ପ୍ରଦାନ କଲେ ଓ ପରୀକ୍ଷା କରିବାକୁ ଯମରାଜ ଉଚିତ ମନେ କଲେ ଯମରାଜାଙ୍କୁ ବିସ୍ମିତ ଯମରାଜାଙ୍କୁ ବିସ୍ମିତ ଓ ଚକିତ କରି ସେହି ପରୀକ୍ଷାରେ ନଚିକେତ ସଫଳତାର ନଚିକେତ ସହ ଉତ୍ତୀର୍ଣ୍ଣ ହୋଇଥିଲେ ଫଳରେ ସେ ଦ୍ୱିତୀୟ ବର ଲାଭ କରିବା ସଙ୍ଗେ ସଙ୍ଗେ ଯମରାଜାଙ୍କର ପ୍ରିଶିଷ୍ଟ ଭାବେ ଯମଙ୍କ ଗଳାର ରତ୍ନହାର ଲାଭ କଲେ ଘନମ୍ବର ପ୍ରଶ୍ନ ଯମରାଜା ତୃତୀୟ ବରରେ କ'ଣ ପ୍ରାର୍ଥନା କରିବା ପାଇଁ ନଚିକେତାଙ୍କୁ କହିଥିଲେ ଉତ୍ତର ନଚିକେତାଙ୍କ ପ୍ରତି ଯମରାଜା ଅତ୍ୟନ୍ତ ପ୍ରୀତି ହୋଇ ତାଙ୍କୁ ସ୍ୱର୍ଗର ଅପୂର୍ବ ଭୋଗ ବିଳାସ ପୃଥିବୀର ଆଧିପତ୍ୟ ଓ ଆଶ୍ଚର୍ଯ୍ୟ ସାମଗ୍ରୀମାନ ତୃତୀୟ ବରରେ ପ୍ରାର୍ଥନା କରିବାକୁ କହିଥିଲେ ନମ୍ବର ପ୍ରଶ୍ନ ଯମ ନଚିକେତାକୁ ରତ୍ନମାଳ ପିନ୍ଧାଇଦେଲେ କାହିଁକି ଉତ୍ତର ଦ୍ୱିତୀୟ ବର ମାଗିବାକୁ ଯାଇ ନଚିକେତା ସଂସାରର ସକାଳ ବ୍ୟକ୍ତି କିପରି ସାଂସାରିକ ଦୁଃଖ ଦୁର୍ଦ୍ଦଶା ପାପ ଓ ଶୋକରୁ ମୁକ୍ତି ହେବ ତହିଁରୁ ଉଚିତ ମାର୍ଗଦର୍ଶନ ସେ ମନ୍ତ୍ର ଦ୍ୱାରା ଶିକ୍ଷାଲାଭ କରିବାକୁ ପ୍ରାର୍ଥନା କଲେ ଏପରି କଠୋର ଓ ମର୍ମ मंत्र साधना और यज्ञविधि विषय यमराज नचिकेता को शिक्षा प्रदान बालक नचिकेता को परीक्षा करने से ही मंत्र विषय किसी प्रश्न पचारे नचिकेता सठिक उत्तर यमराज चकित और विस्मित हेले अतिशय आनंदित से प्रिय शिष्य नचिकेता गल में निज रत्नहार ପିନ୍ଧାଇ ଦେଲେ ତିନି ନମ୍ବର ପ୍ରଶ୍ନ ସରଳାର୍ଥ ଲେଖ କମ୍ବର ପ୍ରଶ୍ନ କଣ ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା ନଚିକେତାଙ୍କ ଉତ୍ତର ଲେଖା ନଚିକେତାଙ୍କ ଡଟ ଉଦିତ ହେଲା ଉକ୍ତ ଗଦ୍ୟାଂଶଟି ମୃତ୍ୟୁ ବିଜୟୀ ବାଳକ ଶୀର୍ଷକ ପ୍ରବନ୍ଧରୁ ଆନିତ ଏଠାରେ ଲେଖକ ଶ୍ରୀ ଚିନ୍ତାମଣି ବେହେରା ବାଳକ ନଚିକେତାଙ୍କର ପ୍ରତ୍ୟୁପି ମତିତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ବିଶ୍ୱଜିତ ଯଜ୍ଞର ଫଳପ୍ରାପ୍ତି ପାଇଁ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବା ବିଧେୟ ମହିର୍ଷି ବାଜଶ୍ରବା ସେଥି ନିମନ୍ତେ ଅତିଥି ସେଥି ନିମନ୍ତେ ଅତିଥି ଅଭ୍ୟାସଗତଙ୍କର ଅର୍ଚ୍ଚନା କରି ଆପଣାର ଭୂମି ଧେନୁ ଓ ସୁବର୍ଣ୍ଣ ପ୍ରଭୃତି ଦାନ କଲେ ଓ ଆଶୀର୍ବାଦ କାମନା କଲେ ଯଜ୍ଞର ଶେଷ ସମୟରେ ପିତା କେତେକ ରୁଗଣ ଗାଭି ଅତିଥିମାନଙ୍କୁ ଦାନ କରୁଥିବା ଲକ୍ଷ୍ୟ କରି ମର୍ମାହତ ହେଲେ ଯଜ୍ଞର ଶେଷ ସମୟରେ ସେ ଲକ୍ଷ୍ୟ କଲେ ଯେ ତାଙ୍କର ପିତା ସ୍ନେହର ବଶବର୍ତ୍ତୀ ହୋଇ ତାଙ୍କୁ କାହାରିକୁ ଦାନ କରିନାହାନ୍ତି ତେଣୁ ତତ୍କ୍ଷଣାତ ସେ ପିତାଙ୍କୁ ପ୍ରଶ୍ନ ପଚାରିଲେ ଯେ ତାଙ୍କୁ ପିତା କାହାକୁ ଦାନ କରିଛନ୍ତି ପୁତ୍ରର ଏକ ପ୍ରକାର ପ୍ରଶ୍ନରେ ପିତା ନିରବ ରହିବା ଲକ୍ଷ୍ୟ କରି ନଚିକେତା ବାରମ୍ବାର ସେହି ପ୍ରଶ୍ନ କରିବାକୁ ଲାଗିଲେ ବାଜଶ୍ରବା ବିରକ୍ତ ହୋଇ ବାଜଶ୍ରାବ ବିରକ୍ତ ହୋଇ ତାଙ୍କୁ ଯମଙ୍କ ଦାନ କରିଛନ୍ତି ବୋଲି କହିବାରୁ ନଚିକେତା ଯଥାର୍ଥ ଯଥା ସମୟରେ ଯମପୁରକୁ ଯାତ୍ରା କରିବାକୁ ଅଗ୍ରସର ହେଲେ ଏହା ଦେଖି ମହିର୍ଷି ବିସ୍ମିତ ହୋଇ ତାହା ତାଙ୍କ ଅନନ୍ତର କଥା ନୁହେଁ ବୋଲି କହିବାରୁ ନଚିକେତା ସ୍ପଷ୍ଟ ଉତ୍ତର ଦେଇଥିଲେ ଯେ ତାଙ୍କ ପରି ବିଜ୍ଞପିତାଙ୍କ ମୁଖରେ ସତ୍ୟଭଙ୍ଗ କରିବା ଆଦୌ ଉଚିତ ନୁହେଁ ନଚିକେତା ଉପଯୁକ୍ତ ସମୟରେ ସେହି ପ୍ରଶ୍ନ କରି ନଥିଲେ ବାଜଶ୍ରବା ତାଙ୍କୁ ତ୍ୟାଗ କରି ନଥାନ୍ତେ କିମ୍ବା ବିଶ୍ୱଜିତ ଯଜ୍ଞର ସୁଫଳ ପାଇପାରିନଥାନ୍ତେ ଜ୍ଞାନୀ ଲୋକ ସତ୍ୟ ରକ୍ଷା କରିବାକୁ କେବେହେଲେ ପଶ୍ଚାତ୍ପ ହୁଏ ନାହିଁ ଏବଂ ଯେତେ କଷ୍ଟ ପଡ଼ିଲେ ମଧ୍ୟ ସତ୍ୟର ଅବମାନନା କରେ ନାହିଁ ବୋଲି ନଚିକେତା ପିତାଙ୍କୁ କହିଥିଲେ ପ୍ରଶ୍ନ ଆପଣ ବିଜ୍ଞ ହୋଇ ନିଜର ସତ୍ୟ ରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ ପ୍ରଥମ ବାର ମାଗିବାକୁ ଯାଇ ନଚିକେତା କହିଲେ ଯେ ତାଙ୍କୁ ହରାଇ ତାଙ୍କ ପିତା ହୃଦୟରେ ବହୁତ ଦୁଃଖ ଅନୁଭବ କରିଛନ୍ତି ତେଣୁ ତାଙ୍କ ହୃଦୟରୁ ଦୁଃଖ ଦୂର ହେଉ ଦ୍ୱିତୀୟ ବର ପ୍ରାର୍ଥନା କରି ନଚିକେତା ଯମଙ୍କୁ ଧର୍ମରାଜ ବୋଲି ସମ୍ବୋଧନ କରି କହିଲେ ଯେ ସଂସାରର ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ପାପ ଓ ସୁଖ ଦେଖି ସେ ଅଶେଷ ବ୍ୟଥା ପାଉଛନ୍ତି ସେଥିରୁ ମୁକ୍ତି ପାଇବାର ବାଟ ଯମ ନଚିକେତାଙ୍କୁ କହିଲେ ସେ ଯାହା ତାହା ଜନସମାଜରେ ପ୍ରଚାର କରିବେ ଓ ଏହାଦ୍ୱାରା ଯମରାଜଙ୍କର ଯଶ ବୃଦ୍ଧି ପାଇବ ତୃତୀୟ ବର ପ୍ରଦାନ କରିବା ପୂର୍ବରୁ ଯମରାଜ ନଚିକେତାଙ୍କୁ ସ୍ୱର୍ଗୀୟ ସୁଖ ସ୍ଥାଚ୍ଛନ୍ଦ୍ୟ ଭୋଗ ବିଳାସ ସାଂସାରିକ ସୁଖ ଓ ଅଖଣ୍ଡ ଆଧିପତ୍ୟ ମାଗିବା ପାଇଁ ପରାମର୍ଶ ଦେଲେ ଯମରାଜଙ୍କୁ ନଚିକେତା କହିଥିଲେ ଯେ ସେ ସାଂସାରିକ ସୁଖ ଚାହା ଚାହୁଁନାହାନ୍ତି ସେ ତାଙ୍କୁ ମୃତ୍ୟୁ ଯାଇ আত্মজ্ঞান তৃতীয় বর ভাবে প্রদান করতু এত নিবৃত রা যম নচিকেতা যেতে বুঝাইলে নচিকেতা আত্মজ্ঞান তত্ত্ব বারম্বার অনুরোধ কলে তু যমরাজ তা আত্মজ্ঞানর গুড় তত্ত্ব ও রহস্য বিষয় বুঝাই মন্ত্র প্রদান কলে পাঁচ জন প্রশ্ন গুলি তে দিয়ে যাই শব্দগুড় ଅର୍ଥ ଲେଖଉ ବାକ୍ୟ ଗଠନ କର ଦିଆଯାଇଥିବା ଶବ୍ଦ ଲେଖିଛି ଆମେ ଅର୍ଥ ଲେଖିବା ଏଠି ଦେଖ ଯେମିତି ମୃତ୍ୟୁଜୟୀ ଅର୍ଥ ମୃତ୍ୟୁକୁ ଜୟ କରିଥିବା ବିସ୍ମୟ ଅର୍ଥ ଆଶ୍ଚର୍ଯ୍ୟ ଅନାହାର ଅର୍ଥ ଉପବାସ ଅବର୍ଣ୍ଣନୀୟ ଅର୍ଥ ଯାହା ବର୍ଣ୍ଣନା କରିହେବ ନାହିଁ ମନସ୍ତାପ ଅର୍ଥ ଅନୁତାପ ପ୍ରତ୍ୟାଗମନ ଅର୍ଥ ଫେରିଆସିବା ମର୍ମ ତୁ ଦୁ ଦହ ମର୍ମ ମର୍ମ ତୁ ଦ ମର୍ମନ ତୁ ଦ ଅର୍ଥ କ'ଣ ମର୍ମ ତୁ ଦ ବୁଝିଲ ହୃଦୟ ବିଦାରକ ଆଧିପତ୍ୟ ଅର୍ଥ ମାଲିକ ପଣିଆ ଅକର୍ମଣ୍ୟ ଅର୍ଥ ଯେ କାମକୁ ଅଯୋଗ୍ୟ ଯେ କାମକୁ ବାକ୍ୟ ଗଠନ କରିବା ନଚିକେ ତା ମୃତ୍ୟୁଜୟୀ ଥିଲେ ତାଙ୍କ କଥା ଶୁଣି ମୁଁ ବିସ୍ମୟ ହେଲି ଲୋକଟି ଅନାହାରରେ ଅଛି ଗୋପାଳର ଦୁଃଖ ଅବର୍ଣ୍ଣନୀୟ लोकटी लोक भुलप मनस्तापर अझ म प्रत्याक म चाहे रास्तार एक मर्मन्तुद घटना देखि मु अस्थिर हुगली तुमर आधिपत्य अन्य म भयो लागु नै लोकटी अकर्मण्य अटे छ नम्बर प्रश्न सर्व सर्व शब्द परे सु बसे सर्वस्व हे सहीपरि राजब्द पूर्व सु बसैले सोयापरि शब्द र पूर्वरे सुजोडी आउ केतो शब्द लेख लेखिया पूर्व संज्ञा संख्या शब्द लेख्दा उत्तर देखि सुपर गठित शब्द राजस्व निजस्व परस्व सो सबै लाग सुपूर्व गठित शब्द सब पूर्व स्वगत सुधर्म सुगृह সাত নম্বৰ প্ৰশ্ন জাকৰ শব্দ স্ত্ৰীলিংগৰে হ'ব জাকৰাণী সেইপৰি বৃত্ত ভিতৰত শব্দগুড়িক স্ত্ৰীলিং ৰূপ কণ হ'ব ভিতৰত শব্দ স্ত্ৰীলিং আমি লিখিবা দেখি বৃত্ত কৈছে যে জনক মহাৰাজা বাঘ বুঢ়া পিছ স্বামী উত্তৰ দেখিবা দেখিলে বৃত্ত ভিতৰত শব্দ স্ত্ৰীলিংগ লিখিব জনক জনক স্তি ক'ত জনী মহা মহাৰাণী পি বাঘ বাঘুণী ଶିଷ୍ୟ ଶିଷ୍ୟା ବୁଢ଼ା ବୁଢ଼ୀ ସ୍ଵାମୀ ସ୍ତ୍ରୀ ଆଠ ନମ୍ବର ପ୍ରଶ୍ନ କହୁଥିଲା ତଳେ ଦିଆଯାଇଥିବା ପଦ ଗୁଡ଼ିକର ବଚନ ଚିହ୍ନାଇ ଦିଅ ବଚନ ତମେ ତଳେ ଦିଆ ଦିଆଯାଇଥିବା ଶବ୍ଦଟା ବଚନ ଲେଖା ଅଭ୍ୟାସଗତ ମାନେ ବହୁ ବଚନ ଯେମିତି ପଲେ ଗାଈ ବହୁବଚନ ଆପଣ ଏକବଚନ ଗାଈଗୁଡ଼ିକ ବହୁବଚନ ତିନୋଟି ଦିନ ବହୁବଚନ ପ୍ରଶ୍ନ ଯଦି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଛକ ବୋଧକ ଶବ୍ଦ ଲେଖାଏଁ ଦୁଇ ହଜାର ସତୁରି ବିପରୀତ ଶବ୍ଦ ଆମେ ଲେଖା ଚାଲ ଦେଖିବା ଲେଖ ଯେମିତି ପୁଣ୍ୟର ଶୂନ୍ୟ ପାପ ପୁଣ୍ୟ ବୁଢା ପିଲା ଶେଷର ବିପରୀତ ଆରମ୍ଭ ଅବର୍ଣ୍ଣନର ବିପରୀତ ବର୍ଣ୍ଣନୀୟ ନିଦ୍ରାର ଅନିଦ୍ରା ସେପରି ଜ୍ଞାନର ବିପରୀତ ଅଜ୍ଞାନ ବ୍ୟବସ୍ଥାର ବିପରୀତ ଅବ୍ୟବସ୍ଥା ଦଶ ନମ୍ବର ପ୍ରଶ୍ନ ଦେଖିବା ପ୍ରାୟ ଶହେ ଶବ୍ଦ ମଧ୍ୟରେ ଉତ୍ତର ଲେଖ ଶହେଟା ଶବ୍ଦ ମଧ୍ୟ ଉତ୍ତର ଲେଖା କଣ ପ୍ରଶ୍ନ କରିଥିଲା କେଉଁ ଗୁଣାବଳୀ ପାଇଁ ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇପାରିଥିଲା ଆମେ ଉତ୍ତର ଦେଖିବା ଉତ୍ତର ନଚିକେତା ଥିଲେ ଅପୂର୍ବ ସାହସ ଓ ସତ୍ୟନିଷ୍ଠାର ଅଧିକାରୀ ସେ ଥିଲେ ନିର୍ଭୀକ ଓ ତେଜସ୍ୱୀ ତାଙ୍କର ଅନ୍ତର ତଳେ ରହିଥିଲା ଦୃଢ଼ ବିଶ୍ୱାସ ଓ ସାହସ ପିତାଙ୍କ ପ୍ରତି ତାଙ୍କର ଭକ୍ତି ଥିଲା ଅପରିସୀମ ପୁତ୍ରକୁ ଯମଦ୍ୱାରକୁ ପଠାଇଥିବାରୁ ପିତାଙ୍କ ପ୍ରାଣରେ ଆସିଥିବା ଗଭୀର ବ୍ୟଥାକୁ ଦୂର କରିବା ପାଇଁ ସେ ଯମକୁ ପ୍ରାର୍ଥନା କରିଥିଲେ ସଂସାରର ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ପାପ ଓ ସୁଖ ପ୍ରଭୃତି ଦେଖି ସେ ବ୍ୟାକୁଳ ହୋଇ ଉଠୁଥିଲେ ଏବଂ ତାହା ଦୂର କରିବାର ଉପାୟ ତାଙ୍କୁ ବତାଇ ଦେବା ପାଇଁ ସେ ଯମକୁ କହି କରିଥିଲେ ଆକୁଳ ପ୍ରାର୍ଥନା ଅତି କମଳ ବୟସରେ ମଧ୍ୟ ସେ ମନ୍ତ୍ରର ସାଧନା ଏବଂ ଚଟୁର ଯଜ୍ଞବିଧ ବିଷୟରେ ଏକାଗ୍ର ଭାବଧ୍ୟାନ ଦେଇଥିବାରୁ ଯମତାଙ୍କ ଉପରେ ଅତ୍ୟନ୍ତ ପ୍ରୀତ ହୋଇଥିଲେ ଏ ସମସ୍ତ ଭଲ ଗୁଣ ସହିତ ସାଂସାରିକ ସୁଖ ସମ୍ଭୋଗ ପ୍ରତି ତାଙ୍କର ଏକାନ୍ତ ଅନାଶକ୍ତି ତାଙ୍କୁ ଆତ୍ମଜ୍ଞାନର ଅଧିକାରୀ କରାଇ ପାରିଥିଲା ଖାଇ ଯମ ଓ ନଚିକେତାଙ୍କ କଥୋପକଥନ ସ୍ଥଳ ଭାଷାରେ ବର୍ଣ୍ଣନା କର ଯମଚିକେତାଙ୍କ କଥନକୁ ଦେଖିବା ଆମେ ଉତ୍ତର ଯମପୁର ରୁଦ୍ଧାର ନିକଟରେ ତିନିଦିନ ଅନଶନ କଲାପରେ ନଚିକେତା ଯମରାଜାଙ୍କ ଦର୍ଶନ ଲାଭ କଲେ ଦ୍ୱାର ଦେଶରେ ତିନିଦିନ ଅନାହାରରେ ରହି ଅପେକ୍ଷା କରିଥିବା ବାଳକଟି ସତ୍କାର ଉଦ୍ଦେଶ୍ୟରେ ଯମରାଜ ତାଙ୍କୁ ସାକ୍ଷାତ କରି ଋଷି କୁମାର ବୋଲି ସମ୍ବୋଧନ କରି କହିଥିଲେ ଯେ ସେ ତାଙ୍କର ଅତିଥି ସତ୍ୟରକ୍ଷା ପାଇଁ ତାଙ୍କର ଦୃଢ଼ ପ୍ରତିଜ୍ଞା ଦେଖି ସେ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି ତାଙ୍କ ଗୃହ ସମ୍ମୁଖରେ ତିନିଦିନ ଉପବାସ ରହି କ୍ଳେଶ ଭୋଗିଛନ୍ତି ତେଣୁ ସେ ଏଥିପାଇଁ ବ୍ୟଥିତ ତିନିଦିନ ଉପବାସ ପାଇଁ ତିନି ଗୋଟିଏ ବର ମାଗିବାକୁ ସେ ରକୁ କହିଲେ ପାଞ୍ଚ ନମ୍ବର ପ୍ରଶ୍ନ ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୁଏ ଉତ୍ତର ନମନୀୟ ସମ୍ବିଧାନ ଦେଶର ପ୍ରଗତିର ନିମ୍ନ ଉପାୟରେ ସହାୟକ ହୋଇଥାଏ ନମ୍ବର ପଏଣ୍ଟ ନମନୀୟ ସମ୍ବିଧାନକୁ ଦେଶର ଆବଶ୍ୟକତା ଅନୁସାରେ ସହଜରେ ପରିବର୍ତ୍ତନ କରାଯାଇପାରିବ ସେକେଣ୍ଡ ପଏଣ୍ଟରେ ଏହାର ସଂଶୋଧନ ପ୍ରଣାଳୀ ସହଜ ଓ ସରଳ ଥାର୍ଡ଼ ପଏଣ୍ଟରେ ଏଠାରେ ସାମ୍ବିଧାନିକ ଓ ସାଧାରଣ ଆଇନକୁ ସଂଶୋଧନ କରିବା ପାଇଁ ବ୍ୟବସ୍ଥିତ ପ୍ରଣାଳୀରେ ପାର୍ଥକ ଥାଏ ନାହିଁ ଦୁଇ ନମ୍ବର ଅସ୍ତମ୍ଭରେ ଲିଖିତ ଶବ୍ଦ ଗୁଡ଼ିକ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହିତ ଗାରଟାଣି ଯୋଡ଼ ଏଇଟା ଖ ସ୍ତମ୍ଭ ଖସ୍ତମ୍ଭ କସ୍ତମ୍ଭ ଦେଇ ଅନମନୀୟ ସମ୍ବିଧାନ ନାଗରିକମାନଙ୍କର ଅଧିକାର ସୁରକ୍ଷା ବ୍ରିଟିଶ ସମ୍ବିଧାନ ୟୁଗୋ ସ୍ଲୋଭିକୀୟ ସମ୍ବିଧାନ ଏସବୁ ଦେଇ ଏହାର ମୁଁ ତମକୁ ଉତ୍ତର କହିଦେଉଛି ଉତ୍ତର ଖେଳ ଖମ୍ଭ अनमनिय संविधान जुक्तराष्ट्र आमेरिका संविधान नागरिक मानर अधिकार सुरक्षा लिखित तो संविधान ब्रिटिश संविधान नमन संविधान युगो स्लो युगो संविधान बृहत संविधान